ଜାଣିଛନ୍ତି ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ଜାଣିଛନ୍ତି ବିଞ୍ଚ ଓଷା ହୁଏ। ଏଠି ବିଞ୍ଚ ଓଷାରେ ମୁଁ କଲି ସୁଜିକି ଜନ୍ତିକି ଏଠି ମୁଁ ମଣ୍ଡା କରିବାରେ ରାଗିଗଲି। ଆଉ ଚାଲନ୍ତୁ ମୁଁ ମଣ୍ଡା କରିକି କ'ଣ ସବୁ କରୁଛି ମୁଁ ଆଗକୁ ସେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ଚାଲନ୍ତୁ ଦେଖିଲେ ତ ପିଠା ଏଠି ଟୋଟାଲ୍ କରିସାରିଲେଣି। ଏଠି କରିସାରିକି ଏଠି ଦାଣ୍ଡକୁ ବିଛଣା ସାଙ୍ଗରେ ପିଠାକୁ ନେଇକି ପଳେଇ ଆସିଲେ। ଏଠି ପିଠା ଥୋଇ ସାରିଲେଣି, ଫୁଲ ବି ସବୁ ଥୋଇ ସାରିଲେଣି, ରେଡ଼ି କରିସାରିଲେଣି। ଏଠି ଦୀପ ଲଗେଇ ସାରିଲା ପରେ ତାପରେ ପାଣି ବୁଲା ହେବ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଆଉ ଆପଣମାନଙ୍କ ଗାଁରେ କେମିତି କ'ଣ ପୂଜା କରୁଛ ମୁଁ ତ ଜାଣିନି, କିନ୍ତୁ ଆମର ଏଠି ବିଞ୍ଚ ଓଷା ପଣା ସଂକ୍ରାନ୍ତି ଦିନ ହୁଏ। ଆଉ ସେଥିପାଇଁ ମୁଁ ଏଠି ମଣ୍ଡା କରିକି ଏଠି ମାନେ ଦାଣ୍ଡକୁ ପୁରା ଦାଣ୍ଡ ଗୋବର ପକେଇ ଧୋଇକି ଏଠି ସାଙ୍ଗେ ସାଙ୍ଗେ ମଣ୍ଡା କରିବା, ମଣ୍ଡା ବିଛଣା ଫୁଲ ସବୁ ଯାହା ବି ଦରକାର ସବୁ ଆଣିକି ଏଠି ରଖିସାରିଲେଣି। ଏଠି ଦେଖନ୍ତୁ ମୁଁ 2ଟା ଦୀପ ବି ଲଗେଇଦେଲି। ଏଠି ଲଗେଇ ସାରିଲା ପରେ ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖିଲେ ତ ସାଙ୍ଗମାନେ ଆମର ଏଠି ପୂଜା ସମାପ୍ତ ହୋଇଗଲା। ଏଠି ଠାକୁରଙ୍କୁ ନମସ୍କାର ହେଇଗଲି। ଏଠି ସରିବା ପରେ ଚାଲନ୍ତୁ ଦେଖିବା ମୁଁ ଆଉ କୁଆଡ଼େ ଯାଉଛି। ସାଙ୍ଗମାନେ ଦେଖନ୍ତୁ ମୋର ଏବେ 3ଟା କରିସାରିଲାଣି। ଏବେ ଚାଲିଲି ମୁଁ ଠାକୁର କତିକି। ଆଉ ଠାକୁର କତିକି ମାନେ ଯିବି ଯାଇପାରୁନି, ଟାଇମ୍ ହେଉନି। ଏଠି କାମ ଆଜି ସକାଳୁ ପୁରା ପ୍ରବଳ। ଏଠି ଦେଖନ୍ତୁ ମୁଁ ବାହାରି ବୁଲିକି ପୁରା ରେଡ଼ି ହେଇଗଲିଣି। ଏବେ ଚାଲିଲି ମୁଁ ଠାକୁର କତିକି। ଚାଲନ୍ତୁ। ଦେଖିଲେ ତ ସାଙ୍ଗମାନେ ଆସିକି ମନ୍ଦିରରେ ଅଲରେଡ଼ି ମୁଁ ପହଞ୍ଚି ସାରିଲିଣି। ଆଉ ଚାଲନ୍ତୁ ଦେଖିବା ଏଠି ପୂଜାପୂଜି କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। ମୁଁ ଦେଖାଯାଉନି।
ଚାରିଆଡ଼େ ବୁଣୁ ଚାରିଆଡ଼େ ଦବୁନି କୋଉଥିରେ ପକେଇ 10 ଟଙ୍କା ପକେଇଲୁ 10 ଟଙ୍କା ହେଠି ପକେଇ ରେଜା ନେଇ ଆସିଛି ମାନେ ଦେଖନ୍ତୁ ଠାକୁରଙ୍କ କତିରୁ ପଳେଇ ଆସିଲି ଆସିକି ଏଠି ଡାଲମା ସାଙ୍ଗେ ସାଙ୍ଗେ କଖାରୁ ଆଳୁ ଯାଇ ହେରିକା ବିଲାତି ପକେଇ ଡାଲମା କରିଦେଲି ଏଠି ଭାରି ଜୋରେ ଭୋକ ଚାଲନ୍ତୁ ଏବେ ଖାଇବାକୁ ପଳେଇବା ଏଠି ଦେଖନ୍ତୁ ମୁଁ ଅରୁଆ ଡାଲମା ଖଟା ଆଉ ଏଠି କାଗଜ ଝୋଳ ପାଣି କରିଦେଇଛି ଏଠି ଖାଇବା ପାଇଁ ରେଡ଼ି ହେଇଯିବୁ ଏଠି ଖାଇସାରିଲା ପରେ ତାପରେ ନନା ଆସିକି ପହଞ୍ଚେଇଲେଣି ଠେକି ବସିବା ପାଇଁ ଏଠି ଦେଖନ୍ତୁ କେମିତି କ'ଣ ନନା ଠେକି ବସଉଛନ୍ତି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖୁଛି ଚାଲନ୍ତୁ ଦେଖିବା ନନା କତିରେ ଥବ ପଇସା ଦେଖୁନ ସାଙ୍ଗମାନେ ଦେଖିଲେ ତ ଏଠି ନନା ତାଙ୍କର ପୂଜାପୂଜି ସବୁ କାମ ସାରିଦେଲେ ଏବେ ଠେକି ବସିବା ପାଇଁ ଷ୍ଟାର୍ଟ କରିଦେବେ ଆଉ ଚାଲନ୍ତୁ ଦେଖିବା ଏଠି ଠେକି କେମିତି କ'ଣ ବସିବ ଆପଣମାନଙ୍କୁ ମୁଁ ଦେଖେଇବି ସାଙ୍ଗମାନେ ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ସବସ୍କ୍ରାଇବ୍ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ ଟିକେ କରିଦେବେ ଆଉ ସାଙ୍ଗମାନେ ମୋ ଭିଡ଼ିଓ ତ କେହି ବି ଦେଖୁନାହାନ୍ତି ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମୁଁ ତ ଫୁଲ୍ ଭିଡ଼ିଓ ଏଠି ବହୁତ ଦିନ ହେଲାଣି ପକାଉନି ଆଜି ଫାଷ୍ଟ ଥର ପକାଇଛି ଆଉ ଆପଣମାନେ ଦେଖିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଟିକେ ଜଣାନ୍ତୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆଉ ଟିକେ ସମସ୍ତେ ସାଙ୍ଗମାନେ ଦେଖନ୍ତୁ ନହେଲେ ମୁଁ ତ ମାନେ ଭିଡ଼ିଓ ବନେଇକି ପକାଇଛି ଆଜି ପଣା ସଂକ୍ରାନ୍ତିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିବ ନିଶ୍ଚିନ୍ତ ମୋତେ କମେଣ୍ଟ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ ରଖୁଛି ନମସ୍କାର ଜୟ ଜଗନ୍ନାଥ ବାଏ ବାଏ ଟାଟା।